ହ୍ୟାଲୋ, ଆପଣ ସମସ୍ତଙ୍କୁ ନମସ୍କାର। ତେବେ ଆଜି ଆମେ କ'ଣ କରିବା? ଗୋଟେ AI ମଡ଼େଲକୁ ଆମ ନିଜ କମ୍ପ୍ୟୁଟରରେ ଲୋକାଲି ଆମେ ଡାଉନଲୋଡ଼୍ କରିବା, ତା ସହିତ ଆମେ ତାକୁ ୟୁଜ୍ କରିବା। ଯେମିତି ଆମେ ChatGPT use କରୁଛେ, ଆମକୁ କୌଣସି ଲଗ୍ଇନ୍ କରିବାକୁ ପଡ଼ିବନି କିମ୍ବା ଆମକୁ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ଦରକାର ପଡ଼ିବନି। ଆମେ ଲୋକାଲି AI ମଡ଼େଲକୁ ଆମ କମ୍ପ୍ୟୁଟରରେ ୟୁଜ୍ କରିପାରିବା, ତା ସହିତ ଚାଟ୍ ମଧ୍ୟ କରିପାରିବା। କିନ୍ତୁ ସବୁ ମଡ଼େଲକୁ ଆମେ କମ୍ପ୍ୟୁଟରରେ ରନ୍ କରିପାରିବାନି। କିଛି ମଡ଼େଲ ଅଛି ଯେଉଁଗୁଡ଼ାକୁ ଆମେ କମ୍ପ୍ୟୁଟରରେ ରନ୍ କରିପାରିବା, ଆଉ କିଛି ମଡ଼େଲ ଅଛି ଯେଉଁଗୁଡ଼ାକୁ ସାଇନ୍ ଇନ୍ କରିକି କ୍ଲାଉଡ଼ ସାହାଯ୍ୟରେ ଆମକୁ ରନ୍ କରିବାକୁ ପଡ଼ିବ। ତେବେ ଆମେ ଦେଖିବା ଲୋକାଲି ଆମେ କେଉଁ କେଉଁ ମଡ଼େଲକୁ ରନ୍ କରିପାରିବା। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଗୁଗୁଲରେ ଓଲାମା ସର୍ଚ୍ଚ କରିବା। ଓଲାମା ସର୍ଚ୍ଚ କଲା ପରେ ଓଲାମା ଲିଙ୍କ ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଡାଉନଲୋଡ଼ ବଟନ୍ ରହିଛି। ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରିବା। ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲା ପରେ ଆମେ କେଉଁଥିପାଇଁ, କେଉଁ ଅପରେଟିଂ ସିଷ୍ଟମ୍ ପାଇଁ ଡାଉନଲୋଡ଼ କରିବା? ମ୍ୟାକ୍ OS, Linux, Windows. ମୋର ୱିଣ୍ଡୋଜ୍ ସିଷ୍ଟମ୍। ୱିଣ୍ଡୋଜ୍ ସିଷ୍ଟମ୍ରେ କ୍ଲିକ୍ କରିକି ଡାଉନଲୋଡ଼ ଫର୍ ୱିଣ୍ଡୋଜ୍ରେ କ୍ଲିକ୍ କରିବା। ଡାଉନଲୋଡ଼ ଫର୍ ୱିଣ୍ଡୋଜ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ତେବେ ଆମେ ଭିଡ଼ିଓକୁ ଏଠି ପଜ୍ କରିବା। ଡାଉନଲୋଡ଼ ହେଲା ପରେ ପୁଣି ଆଉଥରେ ଭିଡ଼ିଓକୁ ରିଜ୍ୟୁମ୍ କରିବା। ଓକେ, ତେବେ ଏବେ ମୋ କମ୍ପ୍ୟୁଟରରେ ଓଲାମା ପୁରା ଡାଉନଲୋଡ଼ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଡେସ୍କଟପ୍ରେ ଓଲାମା setup.exe file download ହେଇସାରିଛି। ତେବେ ଆମେ ଏଇ EXE file ଉପରେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲା ପରେ ଗୋଟେ ପପଅପ୍ ୱିଣ୍ଡୋ ଖୋଲିଯିବ ଇନଷ୍ଟଲ୍ କରିବା ପାଇଁ। ତେବେ ଆମେ ଇନଷ୍ଟଲ୍ରେ କ୍ଲିକ୍ କରିବା। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଇଏ କିଛି ସମୟ ଟାଇମ୍ ନେବ। ତେବେ ଆମେ ୱେଟ୍ କରିବା। ଓକେ, ତେବେ ଏବେ ଆମ କମ୍ପ୍ୟୁଟରରେ ଓଲାମା ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ଇନଷ୍ଟଲେସନ୍ ହେଲା ପରେ ଗୋଟେ ଓଲାମା ୱିଣ୍ଡୋ ଖୋଲିଗଲାଣି। ତାକୁ ଆମେ ବଡ଼ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ନ୍ୟୁ ଚାଟ୍ ଅଛି, ଲଞ୍ଚ ଅଛି, ସେଟିଂ ଅଛି। ନ୍ୟୁ ଚାଟ୍ରେ ଆମେ ଯେଉଁଭଳି ଭାବରେ ଆମେ AI ସହିତ ଚାଟ୍ କରୁ, ସେଇଭଳି ଭାବେ ଆମେ ମେସେଜ୍ ସେଣ୍ଡ କରିପାରିବା। ଏଠି ଆମେ ମଡ଼େଲ୍ ସିଲେକ୍ଟ କରିପାରିବା, କେଉଁ କେଉଁ ମଡ଼େଲ୍ ଅଛି। ତେବେ ଏଠାରେ କିଛି ଲିଷ୍ଟ, ମଡ଼େଲର ଲିଷ୍ଟ ଅଛି, ଯେମିତି GLM 5.2 Claude, MiniMax 3.3, MiniMax M3 Claude। ତେବେ ଆପଣମାନେ ଦେଖିପାରୁଥିବେ, ଗୋଟେ ଡାଉନଲୋଡ଼ର ଅପସନ୍ ଅଛି ଆଉ ଏଥିରେ କ୍ଲାଉଡ଼ର ଅପସନ୍ ଅଛି। ଅର୍ଥାତ୍ ଏଇ ଯେଉଁ କ୍ଲାଉଡ଼ ଅପସନ୍ ମଡ଼େଲ୍, ଏସବୁକୁ ୟୁଜ୍ କରିବା ପାଇଁ ଆମକୁ ଓଲାମାରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। କିନ୍ତୁ ଯେଉଁଗୁଡ଼ାରେ ଡାଉନଲୋଡ଼ ଅପସନ୍ ଅଛି, ତାକୁ ଆମେ ଆମ କମ୍ପ୍ୟୁଟରରେ ଡାଉନଲୋଡ଼ କରିପାରିବା। ଅଦରୱାଇଜ୍ ଆମେ କ'ଣ କରିପାରିବା? ଆମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା। ଆମେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିକି ଆମେ ସର୍ଚ୍ଚ କରିବା CMD। CMD command ପ୍ରମ୍ପ୍ଟରେ click କରିବା। କମାଣ୍ଡ ପ୍ରମ୍ପ୍ଟରେ କ୍ଲିକ୍ କଲା ପରେ ଆମେ ଡାଇରେକ୍ଟଲି ଏଠାରେ ଲେଖିପାରିବା OLLA, ଓଲାମା, ଆଉ କ୍ଲିକ୍ କରିବା ଏଣ୍ଟର। ଏଣ୍ଟର କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଆସିଗଲା: chat, code and work, chat with model code, search the web and delegate real work, launch Claude Code, launch Open Code, launch Hermes Agent, launch OpenClaw। କିନ୍ତୁ ଆମେ ଏସବୁକୁ ଇନଷ୍ଟଲ୍ କରିବା ପାଇଁ ଚାହୁଁନୁ। ଆମେ ଜଷ୍ଟ ଖାଲି ଚାଟ୍ କରିବା ପାଇଁ ଚାହୁଁଛୁ। ତ ଆମେ ଚାଟ୍ କୋଡ଼୍ ଆଣ୍ଡ ୱାର୍କରେ ଏଣ୍ଟର କ୍ଲିକ୍ କରିବା। ତେବେ ଦେଖିପାରୁଥିବେ, ଆମକୁ ଅପସନ୍ ଦେଲା recommended model GLM 5.2 Claude, sign in is required। ତେବେ ଏଇ ମଡ଼େଲକୁ ୟୁଜ୍ କରିବା ପାଇଁ ଆମକୁ ଓଲାମା ୱେବସାଇଟ୍ରେ ଆମକୁ ସାଇନ୍ ଇନ୍ କରିବାକୁ ପଡ଼ିବ, ଅର୍ଥାତ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ଆଉ ଦୁଇଟା ମଡ଼େଲ୍ ଅଛି, ମିନିମ୍ୟାକ୍ସ 3 କ୍ଲାଉଡ଼। Gemma 4 26 billion। ତେବେ ଏହାର ସାଇଜ୍ ହେଉଛି 19 GB, not ଡାଉନଲୋଡ଼େଡ଼, ମତଲବ ଅର୍ଥାତ୍ ଡାଉନଲୋଡ଼ ହେଇନାହିଁ। ଏଠୁ ବି ଆମେ ଡାଇରେକ୍ଟଲି ମଡ଼େଲକୁ ଡାଉନଲୋଡ଼ କରିପାରିବା। ୟା ଛଡ଼ା ଆଉ ଗୋଟେ we ଅଛି, ଆମେ ଡାଇରେକ୍ଟଲି ଓଲାମାର ୱେବସାଇଟ୍କୁ ଯିବା, ମଡ଼େଲ୍ସ ଉପରେ କ୍ଲିକ୍ କରିବା। ମଡ଼େଲ୍ସରେ କ୍ଲିକ୍ କଲା ପରେ ବହୁତ ସାରା ମଡ଼େଲ୍ ଆମ ସାମ୍ନାରେ ଆସିଯିବ, ଦେଖିପାରୁଥିବେ। ଆମକୁ ଚୁଜ୍ କରିବାକୁ ଅପସନ୍ ଅଛି cloud model, embedding, vision, tools, thinking। ତେବେ ଏଇଠି ଆପଣ ଦେଖିପାରୁଥିବେ, ଜେମା 4 ମଡ଼େଲ୍ ମଧ୍ୟ ଅଛି। ଆମେ ଡାଇରେକ୍ଟଲି ୟାକୁ ଡାଉନଲୋଡ଼ କରିବା ପାଇଁ ଓଲାମା ରାନ୍ ଜେମା 4, ଏଇ ଯେଉଁ କମାଣ୍ଡ ପ୍ରମ୍ପ୍ଟ ଅଛି, ତାକୁ ଆମେ ଡାଇରେକ୍ଟଲି କପି କରିକି ଆମ CMD ଅର୍ଥାତ୍ କମାଣ୍ଡ ପ୍ରମ୍ପ୍ଟରେ ପେଷ୍ଟ ମଧ୍ୟ କରିପାରିବା। ତେବେ ଡାଉନଲୋଡ଼ କରିଲା ବେଳେ ତା'ର ସାଇଜ୍ ରହିବ, ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଡିଫରେଣ୍ଟ ସାଇଜ୍ ଅଛି। ଯଦି ଆମେ ଓଲାମା ରାନ୍ ଜେମା 4 ଏଇ ପ୍ରମ୍ପ୍ଟଟାକୁ କପି କରି ପେଷ୍ଟ କରିବା, ତାହେଲେ ଜେମା 4 ମଡ଼େଲ୍ ଆମର ଇନଷ୍ଟଲ୍ ହେବ। କିନ୍ତୁ ଆମେ ଯଦି ଚାହିଁବା ସ୍ପେସିଫିକ୍ କେଉଁ ମଡ଼େଲ୍ କୁ ଇନଷ୍ଟଲ୍ କରିବା ପାଇଁ, ତାହେଲେ ଆମେ ଏଇ ଯେଉଁ ତା'ର ନାମଟିକୁ କପି କରିବା। କପି କଲା ପରେ ଆମେ କମାଣ୍ଡ ପ୍ରମ୍ପ୍ଟରେ ଲେଖିବା OLL ollama run ଆଉ ପେଷ୍ଟ କରିବା ଜେମା 4 ଲାଟେଷ୍ଟ। ଆପଣମାନେ ଦେଖିପାରୁଥିବେ, ଏଠି ତା'ର ସାଇଜ୍ ମଧ୍ୟ ଅଛି 9.6, 7.2 GB, 9.6 GB। ଯେହେତୁ ଗୋଟେ AI model ଆମ ନିଜର କମ୍ପ୍ୟୁଟରରେ ରନ୍ ହେବ, ନିହାତି ଆମକୁ ପୁରା ମଡ଼େଲକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତେବେ ଆମେ ଗୋଟେ ମଡ଼େଲ ରନ୍ କରିବା, କିନ୍ତୁ ଗୋଟେ ଛୋଟିଆ ମଡ଼େଲ ଦେଖିକି ଆମେ ସର୍ଚ୍ଚ କରିବା। ଗୋଟେ କମ୍ ସାଇଜ୍ର ମଡ଼େଲକୁ ଆମେ ରନ୍ କରିବା ପାଇଁ ଆମେ ଜେମା 4 ଦେଖିବା। ଜେମା 4ରେ ଗୋଟେ 6.5 GBର ଗୋଟେ ମଡ଼େଲ ଅଛି। ଆମେ ଲାଟେଷ୍ଟ ମଡ଼େଲ 9.6, ଆମେ ଯେଉଁ Gemma 4 e4b latest ମଡ଼େଲକୁ ଆମେ ଡାଉନଲୋଡ଼ କରିବା। ତାହେଲେ ଆମେ କମାଣ୍ଡ ପ୍ରମ୍ପ୍ଟକୁ କପି କରିବା, ପେଷ୍ଟ କରିବା। ଆମେ ସ୍ପେସିଫିକ୍ ଏଇ ମଡ଼େଲଟିକୁ ଡାଉନଲୋଡ଼ କରିବା। ପେଷ୍ଟ କଲେ ତାହେଲେ ollama run Gemma 4 e4b। ଆମେ ଏବେ ଏଣ୍ଟର କ୍ଲିକ୍ କରିବା। ଅଟୋମେଟିକ୍ ସେ ତା'ର ମଡ଼େଲକୁ ଡାଉନଲୋଡ଼ କରିବ। ଦେଖିପାରୁଥିବେ, ମଡ଼େଲ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲାଣି 9.6 GBର। ତେବେ ଆମେ ଏବେ ୱେଟ୍ କରିବା। ଏବେ ଭିଡ଼ିଓକୁ ମୁଁ ପଜ୍ କରିବି। ମଡ଼େଲଟି ଡାଉନଲୋଡ଼ ହେଲା ପରେ ପୁଣି ଭିଡ଼ିଓକୁ ରିଜ୍ୟୁମ୍ କରିବା। ତେବେ ଦେଖିପାରୁଥିବେ, ଅଲମୋଷ୍ଟ ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଲାଣି। ତେବେ ଅଲମୋଷ୍ଟ ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଲାଣି। ପୁଣି ଆଉ ଥରେ ମୁଁ CMD open କଲି। CMDରେ ମୁଁ ଟାଇପ୍ କରିବି OLLAMA ollama version। Ollama install ହେଇସାରିଛି। ତାପରେ ମୁଁ ଯଦି ଚାହିଁବି ଦେଖିବା ପାଇଁ ଯେ କେଉଁ କେଉଁ ମଡ଼େଲ ମୋ ଓଲାମା ସର୍ଚ୍ଚ ମାନେ ଓଲାମାରେ ଡାଉନଲୋଡ଼ ହେଇସାରିଛି କି, OLLA ollama list। Ollama ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ, Gemma 4 e4b model download ହେଇସାରିଛି। ଆମେ ଏବେ ଯଦି ଚାହିଁବା, କମାଣ୍ଡ ପ୍ରମ୍ପ୍ଟରେ ମଧ୍ୟ AI model ସହିତ ଚାଟ୍ କରିପାରିବା। ତା ପାଇଁ ଆମେ ଲେଖିବା OLLA ollama ଲେଖିକି ଆମେ ଏଣ୍ଟର କ୍ଲିକ୍ କରିବା। ଏଣ୍ଟର କ୍ଲିକ୍ କଲେ ବହୁତ ଗୁଡ଼ାଏ ଅପସନ୍ ଆସିଗଲା। ଆମେ first option chat, code and ୱାର୍କରେ enter click କରିବା। ଏଣ୍ଟର କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ମୋରରେ Gemma 4 e4b model ଅଛି। ଆମେ ତାକୁ ସିଲେକ୍ଟ କରିବା। ଆଉ ଏଣ୍ଟର କ୍ଲିକ୍ କରିବା। ତେବେ ଅଲରେଡ଼ି ମୁଁ ଜେମା 4 E 4B latest ମଡ଼େଲକୁ ମୁଁ ଡାଉନଲୋଡ଼୍ କରିଥିଲି, କିନ୍ତୁ ସେ ମଡ଼େଲଟି ଟିକେ ମୋର PC ପାଇଁ ହେଭି ହେଇଗଲା, ଯାହାଫଳରେ ବହୁତ ସାରା ଏରର୍, ଇଣ୍ଟରନାଲ୍ ସର୍ଭର ଏରର୍ ଦେଖେଇଲା। ସେଥିପାଇଁ ମୁଁ ଆଉ ଥରେ ଯେଉଁଟା ଜେମା 4ର ଆଉ ଟିକେ ଲାଇଟ୍ ମଡ଼େଲ, ଯେଉଁଟା ସାଇଜ୍ରେ କମ୍ ଅଛି, ଯେଉଁଟା ହେଉଛି ଜେମା E2B ମଡ଼େଲକୁ ମୁଁ ପୁଣି ଇନଷ୍ଟଲ୍ କଲି। ସେଇଭଳିଆ ରନ୍ କରିବା, ଓଲାମା ରନ୍ ଜେମା 4 E2B ମଡ଼େଲକୁ କମାଣ୍ଡ ଲାଇନ୍ରେ ପ୍ରମ୍ପ୍ଟଟିକୁ ଲେଖିକି ଆମେ ଏଣ୍ଟର ପ୍ରେସ୍ କରିବା। ପ୍ରେସ୍ କଲା ପରେ ଅଲରେଡ଼ି ଦେଖୁଛନ୍ତି 7.2 GBର ଫାଇଲ୍, ମାନେ ମଡ଼େଲ ମୋ PCରେ ଡାଉନଲୋଡ଼୍ ହେଇସାରିଛି। ତାପରେ ସକ୍ସେସ୍ ମେସେଜ୍ ପରେ ମୁଁ କିଛିଟା ଚାଟ୍ କରିଥିଲି, ତାକୁ ମୁଁ ଦେଇଥିଲି ହ୍ୟାଲୋ, ମୋତେ ରିପ୍ଲାଏରେ ଦେଇଥିଲା "Hello, how can I help you today?" ତାପରେ ମୁଁ ତାକୁ ପଚାରିଥିଲି, "Tell me about the minimum requirement to run Ollama." ସେ ତାର ରିପ୍ଲାଏରେ ମଡ଼େଲ ମୋତେ କିଛି ଆନ୍ସର୍ ଦେଇଛି, "Absolutely, minimum to install and run small model. Operating system, any model OS, Linux OS machine, Windows." କିନ୍ତୁ CPU ରହିବା ଦରକାର Intel i5, AMD Ryzen 5 or newer. RAM 8 GB is particularly minimum. Minimum 8 GB RAM ରହିବା ଦରକାର। ସେଭଳିଆ ବହୁତ ସାରା ଅପସନ୍ ମୋତେ ତାର ଆନ୍ସର୍ରେ ଦେଇଛି। ତେବେ ମିନିମମ୍ ରିକ୍ୱାରମେଣ୍ଟ 8 GB ରହିବା ହିଁ ଦରକାର। ଆପଣମାନେ ଦେଖିପାରୁଥିବେ ଭି ରାମ୍ ମଧ୍ୟ ବହୁତ ନେସେସରି ଗୋଟେ AI ମଡ଼େଲକୁ ରନ୍ କରିବା ପାଇଁ। ମିନିମମ୍ 8 GB ଭି ରାମ୍ ରହିବା ଦରକାର। ଠିକ୍ ଅଛି, ତେବେ ଏଇଟା ହେଉଛି ଗୋଟେ ଟାଇପ୍ର କମାଣ୍ଡ ପ୍ରମ୍ପ୍ଟରେ ଆମେ AI ସହିତ ଚାଟ୍ କରୁଛୁ। ତାପରେ ଆମେ ଏଇ ୱିଣ୍ଡୋଟିକୁ କ୍ଲୋଜ୍ କରିବା। ଏଠାରେ ଅଲରେଡ଼ି ମଡ଼େଲଟି ଚାଲିଛି। ମୁଁ ଯଦି ଆଉ ଥରେ ତାକୁ ଲେଖିବି, କିଛି ମେସେଜ ଲେଖିକି ଦେବି, "Hello, hello, how can I assist you further?" Message reply ଦେଉଛି, AI ଯେଉଁଭଳିଆ ଦିଏ। ଠିକ୍ ଅଛି, ଆମେ ଏଇ ୱିଣ୍ଡୋଟିକୁ କ୍ଲୋଜ୍ କରିଦେବା। ସେଥିପାଇଁ କଣ୍ଟ୍ରୋଲ D press କରିବା। କଣ୍ଟ୍ରୋଲ D press କଲେ ମଡ଼େଲଟି ଷ୍ଟପ୍ ହେଇଯିବ। ୟାକୁ ଆମେ ଏଇ ୱିଣ୍ଡୋ କମାଣ୍ଡ CMD ବା କମାଣ୍ଡ ପ୍ରମ୍ପ୍ଟ ଇଣ୍ଟରଫେସ୍କୁ ଆମେ କ୍ଲୋଜ୍ କରିଦେବା। ଆମେ ଡାଇରେକ୍ଟଲି ଯିବା ଆମ ଏଇ ଯେଉଁ ଓଲାମା ମଡ଼େଲ ଲାଇବ୍ରେରୀ ଯେଉଁଟା ରହିଛି, ତାକୁ ମଧ୍ୟ ମିନିମାଇଜ୍ କରିଦେବା। ଆମେ ଡାଇରେକ୍ଟଲି ଖୋଲିବା ଆମର ଯେଉଁ ଓଲାମା ଇନଷ୍ଟଲ୍ ହେଇଛି। ଦେଖିପାରୁଥିବେ, ଏବେ ଓଲାମାର ଯେଉଁ ଚାଟ୍ ଇଣ୍ଟରଫେସ୍ ଅଲରେଡ଼ି ଓପେନ୍ ହେଇସାରିଲାଣି। ତେବେ ଆମେ ଚାଟ୍ କରିବା ପାଇଁ ପ୍ରଥମେ ଆମେ ମଡ଼େଲ ସିଲେକ୍ଟ କରିବା। ମଡ଼େଲ ଆମର ଜେମା 4 E2B model, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠାରେ AI ସହିତ ଆମେ ଚାଟ୍ କରିପାରିବା। ପୁଣି ସେଇଭଳିଆ ମୁଁ ତାକୁ କହିବି, ପଚାରିବା ପାଇଁ ଚାହିଁବି, "How are you?" Request ତାର ଆମର ମଡ଼େଲ ପାଖକୁ ଗଲା। ପୁଣି ମଡ଼େଲ ଆନାଲାଇଜ୍ କରିବ, ତାପରେ ଆମକୁ ପୁଣି ଆନ୍ସର୍ ଦେବ, "I am functioning well and ready to assist you. Thank you for asking. How can I help you today?" ତେବେ ଆମେ କିଛି ପ୍ରମ୍ପ୍ଟ ତାକୁ AI ମଡ଼େଲକୁ ଦେବା। ସେ କ'ଣ ଆନ୍ସର୍ ଦେଇପାରୁଛି ନ ଦେଇପାରୁଛି ଆମେ ଦେଖିବା। ତେବେ ମୁଁ କହିବା ପାଇଁ ଚାହିଁବି, ଏଠାରେ ଆମେ ଇମେଜ୍ ଜେନେରେସନ୍ କରିପାରିବା ନାହିଁ କି ଭିଡ଼ିଓ ଜେନେରେସନ୍ କରିପାରିବା ନାହିଁ। ତା ପାଇଁ ଅଲଗା ଇଣ୍ଟରଫେସ୍ ରହିଛି, ଯେଉଁଟାକି ତା ପାଇଁ ହେଭି ଆଉ ଟିକେ ପାୱାରଫୁଲ୍ ହାର୍ଡ଼ୱେର୍ ଦରକାର। ଓକେ, ତେବେ ଆମେ କିଛି କ୍ୱେଶ୍ଚନ୍ ପଚାରିବା ତାକୁ। ଯେମିତିକି ଗୋଟେ ମୁଁ ପ୍ରମ୍ପ୍ଟ ଲେଖୁଛି, "Explain the difference between RAM and VRAM in simple term. Then explain why a 4 GB VRAM GPU may struggle with a 9.6 GB AI model." ଆମେ ପ୍ରେସ୍ କରିବା। ଏବେ ସିଏ ଆମର ଯେଉଁ ରିକ୍ୱେଷ୍ଟ ଗଲା, ସିଏ ତାକୁ ଆନାଲାଇଜ୍ କରୁଛି ଏବଂ ଆନାଲାଇଜ୍ କରିକି ଆମକୁ ଆନ୍ସର୍ ଦେବ। ଓକେ, ସିଏ ଆନ୍ସର୍ ଲେଖିଲାଣି AI model. Okay, part 1, explaining RAM versus VRAM. The simple term: think of computer memory as different type of storage container, each designed for specific job. RAM ହେଉଛି random access memory. What is RAM? RAM is the main working memory of your entire computer. It's where the CPU, the brain of the computer, keep all data and program that are currently running, actively being used. Okay. ତାପରେ VRAM କ'ଣ? VRAM is the dedicated memory located directly on the graphics card. It's specially designed to store data that the GPU need for rendering images, texture and crucial for AI, holding large model during computation. Okay. ତେବେ ବହୁତ ବଢ଼ିଆ ଆନ୍ସର ସିଏ ଦେଇଛି। ତେବେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଆମେ ଲୋକାଲି ଆମେ ଗୋଟେ ଏଆଇ ମଡ଼େଲକୁ ଆମ କମ୍ପ୍ୟୁଟର ରନ୍ କରୁଛେ। ୟା ପାଇଁ ୟାକୁ ଆମେ ଅଫଲାଇନ୍ ମଧ୍ୟ ରନ୍ କରିପାରିବା। ଆଉ ଯାହା ଯାହା ଆମେ ଟପିକ୍ ସର୍ଚ୍ଚ କରିବା, ତାହା ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ପଟେ ଗୋଟେ ଟେବ୍ ଭଳିଆ, ଗୋଟେ କାର୍ଡ଼ ଭଳିଆ ହିଷ୍ଟ୍ରି ରହି ରହିଯିବ। ଆମେ ହିଷ୍ଟ୍ରିକୁ ଡିଲିଟ୍ ମଧ୍ୟ କରିପାରିବା। ରାଇଟ୍ କ୍ଲିକ୍ କରିକି ଆମେ ଡିଲିଟ୍ କରିପାରିବା। ଏକ୍ସଟ୍ରା ମଡ଼େଲ ମଧ୍ୟ ଆମେ ଡାଉନଲୋଡ୍ କରିପାରିବା। ଯାହା ଏକ୍ସଟ୍ରା ମଡ଼େଲ ରହିବ ଏଠି, ତାହା ଶୋ କରିବ ଆମକୁ। ତେବେ ଆପଣ ଏହାକୁ କମ୍ପ୍ୟୁଟର ଇନଷ୍ଟଲ୍ କରିକି ୟୁଜ୍ କରିପାରିବେ, କିନ୍ତୁ ମିନିମମ୍ ରିକ୍ୱାରମେଣ୍ଟ ଆପଣଙ୍କ ପାଖରେ ରହିବା ଦରକାର ଆଟଲିଷ୍ଟ 8 GB RAM, graphics card ମଧ୍ୟ ଦରକାର। ମୋର 4 GB graphics, ତ ସେଥିରେ 9.6 GBର ମଡ଼େଲ ରନ୍ ହେବା ଟିକେ ଡିଫିକଲ୍ଟ ରହୁଛି। ତେବେ ଆପଣ ଛୋଟ ଛୋଟ ମଡ଼େଲକୁ ରନ୍ କରିପାରିବେ ଆଉ ନିଜେ ୟୁଜ୍ ମଧ୍ୟ କରିପାରିବେ। ତେବେ ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର ମଧ୍ୟ କରିବେ।